ଗୁଳୁଗୁଳିଆ ଖରା ଆଉ ମାର୍କେଟ ଆସିଛି ତାପରେ ଗୁରୁବାର ମୋତେ ବୁଝେଇଥିଲି ମାର୍କେଟ ବନ୍ଦ ଥିବ କି କ'ଣ ଯା ନା ବନ୍ଦ ନଥିବ କାଲି ଶିବରାତ୍ରି ଆଜି ବନ୍ଦ ହବନି ଆମ ସିଆଡ଼େ ଗୁରୁବାର ବନ୍ଦ ଇଆଡ଼େ ବୋଧେ ରବିବାର ବନ୍ଦ ସେ ଯାହା ହଉ ମାର୍କେଟ ଆସିବନି ମୁଁ ନେଇକି ଯିବି ଗୋଟେ ମାର୍କେଟ ନହେଲେ ଆରି ମାର୍କେଟ ଯିବି ନା ନେଇକି ଯିବି ନା ଖାଲି କରି ଯିବି ସେମିତି ତ ହବନି ଠିକ୍ ଅଛି କ'ଣ ସାମାନ ନେଲି କ'ଣ କଲି ଏତେ ଯାତ୍ରା କରିହେବନି ଘରକୁ ଏକାଥରକେ ଯିବି